ପରିଣତ ହେବ କୌଳିକ ବୃତ୍ତିଧାରୀଙ୍କ ଜୀବନ। ପାରମ୍ପରିକ କାରିଗର ଓ ଶିଳ୍ପକାରଙ୍କୁ ମୋଦିଙ୍କ ଭେଟି। କେନ୍ଦ୍ର ସରକାରଙ୍କ 13,000 କୋଟିର ମେଗା ସ୍କିମ। ବିଶ୍ୱକର୍ମା ପୂଜାରୁ ଆରମ୍ଭ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେବେ କେନ୍ଦ୍ର ସରକାର। ଦେଶବ୍ୟାପୀ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ନରେନ୍ଦ୍ର ମୋଦି। ଏହି ମେଗା ଯୋଜନା ବାବଦରେ ମାସକ ତଳେ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ହମାରେ ସୋନାର ହୋ, ହମାରେ ରାଜମିସ୍ତ୍ରୀ ହୋ, ହମାରେ କପଡ଼େ ଧୋନେ ବାଲେ କାମ କରନେ ବାଲେ ଲୋକ ହୋ, ହମାରେ ବାଲ କାଟନେ ବାଲେ ଭାଇ ବହନ ପରିବାର ହୋ, ଐସେ ଲୋକଙ୍କୁ ଏକ ନଇ ତାକତ ଦେନେ କେ ଲିଏ ହମ ଆନେ ବାଲେ ମହିନେ ମେ ବିଶ୍ୱକର୍ମା ଜୟନ୍ତୀ ପର ବିଶ୍ୱକର୍ମା ଯୋଜନା ଲଞ୍ଚ କରେଙ୍ଗେ। ବିଭିନ୍ନ ପାରମ୍ପରିକ ଶିଳ୍ପ ଓ କାରିଗରୀରେ ସମ୍ପୃକ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିବା ଓ ସେମାନଙ୍କୁ ଅଧିକ ଦକ୍ଷ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଫଳସ୍ୱରୂପ ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ଅନୁଦାନରେ 13,000 କୋଟି ଟଙ୍କାର ଏହି ପିଏମ୍ ବିଶ୍ୱକର୍ମା ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନାରେ ପ୍ରାରମ୍ଭିକ ଭାବେ 68 ଶିଳ୍ପ ଓ ବୃତ୍ତିକୁ ସାମିଲ କରାଯାଇଛି। ବିଶ୍ୱକର୍ମାଙ୍କୁ କମ୍ ସୁଧହାରରେ ଋଣ ସହାୟତା ସହ ଦକ୍ଷତା ବିକାଶ ପାଇଁ ତାଲିମ ପ୍ରଦାନ କରାଯିବ। ବିଶ୍ୱକର୍ମାମାନଙ୍କୁ ସାର୍ଟିଫିକେଟ୍ ଓ ପରିଚୟପତ୍ର ଦିଆଯିବ। 17 ତାରିଖରେ ଆମ ରାଜ୍ୟର 3ଟି ପ୍ରମୁଖ ସହର ଭୁବନେଶ୍ୱର ସମେତ ପୁରୀ ଓ ସମ୍ବଲପୁରରେ ଏହି ଯୋଜନାର ଲଞ୍ଚ କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମୁଞ୍ଜପରା ମହେନ୍ଦ୍ର ଭାଇ ଏବଂ ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ ବର୍ଲା କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବେ ବିଜେପିର ନେତା ଓ ବିଧାୟକ। ଏହି ଯୋଜନା ନାମ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଯେଉଁମାନେ ସାରା ଦୁନିଆର ନିର୍ମାଣ କାମ କରିଛନ୍ତି, ଯେଉଁମାନେ ଖଟିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଲହୁଲୁହ ଏକ କରି ମାଟି ସାଙ୍ଗରେ ମାଟି ହେଇକରି ଲୁହା ପଥର ଗୁଣ୍ଡ ଖାଇକରି ଯେଉଁମାନେ ସମଗ୍ର ସଭ୍ୟତା ନିର୍ମାଣ କରିଛନ୍ତି, ଏ ଯୋଜନା 2023-24 ଆରମ୍ଭ କରିକି 2027-28 ଭିତରେ 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ତାହା କ୍ୟାବିନେଟ୍ର ଅନୁମୋଦନ ହୋଇଛି। 17 ତାରିଖ ବିଶ୍ୱକର୍ମା ପୂଜା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଦେଶରେ ଲାଗୁ କରୁଛନ୍ତି। ଏଥିରେ ଲାଭାର୍ଥୀ ହେବେ ହସ୍ତଶିଳ୍ପୀ କୌଳିକ ବୃତ୍ତିଧାରୀ, 5 ବର୍ଷ ପାଇଁ ଦେଶରେ ଲାଗୁ ହେବ। ଓଡ଼ିଶାରେ 3ଟି ଜାଗାରେ ଏ କାର୍ଯ୍ୟକ୍ରମ କରାଯାଉଛେ। ପ୍ରଥମ ହେଲା ଭୁବନେଶ୍ୱରରେ ଏବଂ ଦ୍ୱିତୀୟରେ ଆମର ପୁରୀରେ ଏବଂ ସମ୍ବଲପୁରରେ। ଓଡ଼ିଶାରେ 3ଟି ଜାଗାରେ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛେ। ଆସନ୍ତା 17 ତାରିଖ ଦିନ ସମ୍ବଲପୁରର କାର୍ଯ୍ୟକ୍ରମରେ ରହିବାର ଲାଗି ଆମର ସଂଖ୍ୟାଲଘୁ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜନ ବାର୍ଲା ଏ ଜାଗାରେ ଉପସ୍ଥିତ ରହିବେ। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପିଏମ୍ ବିଶ୍ୱକର୍ମା ଯୋଜନା ଦ୍ୱାରା ଓଡ଼ିଶା ସମେତ ଭାରତବର୍ଷର ଦକ୍ଷତାକୁ ସମ୍ମାନ ମିଳିବ। ଏହାସହ ପ୍ରତିଭାବାନ କାରିଗର ଓ ଶିଳ୍ପୀଙ୍କର ହେବ ଉଜ୍ଜଳ ଭବିଷ୍ୟତର ନିର୍ମାଣ। ଏହି ଯୋଜନାରେ ଯେଉଁ 18 ଶିଳ୍ପ ବୃତ୍ତିଧାରୀ ଉପକୃତ ହେବେ ସେମାନେ ହେଲେ ବଢ଼େଇ ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, ତାଲା କାରିଗର, ବଣିଆ କୁମ୍ଭାର, ମୂର୍ତ୍ତି କାରିଗର, ପଥର କଟାଳୀ ମୋଚି, ଜୋତା କାରିଗର ରାଜମିସ୍ତ୍ରୀ, ଝୁଡ଼ି ମସିଣା, ଝାଡ଼ୁ, ନଡ଼ିଆ କତା ବୁଣାକାର, ଖେଳନା ଓ କଣ୍ଢେଇ କାରିଗର, ମାଳି, ଧୋବା, ଦରଜି ଓ ମାଛ ଜାଲ ନିର୍ମାତା। କେନ୍ଦ୍ର ସରକାରଙ୍କ ଏହି ନୂଆ ଯୋଜନା ଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆଣିବ ପରିବର୍ତ୍ତନ, ଯାହାକୁ ନେଇ ସମସ୍ତଙ୍କ ମନରେ ନୂଆ ଆଶା। ଆଜ୍ଞା, ଏଇଟା କେନ୍ଦ୍ର ସରକାର ଆମ ନରେନ୍ଦ୍ର ମୋଦିଜୀ ଆମେ ଅଶେଷ ଧନ୍ୟବାଦ ଦେବୁ। ଏ ଯୋଜନା ଆରମ୍ଭ ହେଲେ ଆମେ ବହୁତ ଉପକୃତ ହେବୁ। ଆମେ ତ କୌଣସି ପ୍ରକାର କେବେ ସହାୟତା କିଛି ପାଇନୁ। ଯଦି ମୋଦି ସରକାର ଏଇ ଯୋଜନା କରିକି ଆମକୁ କିଛି ସହାୟତା ଦିଅନ୍ତି ତାହେଲେ ଆମେ ବହୁତ ଉପକୃତ ହେବୁ। ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ ଯେଉଁ ଚିନ୍ତା କରିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ନିଜର ହାତ ଓ ପାରମ୍ପରିକ ଉପକରଣରେ କାର୍ଯ୍ୟ କରୁଥିବା କାରିଗର ଏବଂ ଶିଳ୍ପକାରଙ୍କୁ ଗୁରୁ ଶିଷ୍ୟ ପରମ୍ପରା ବା ପରିବାର ଭିତ୍ତିକ ପାରମ୍ପରିକ କୌଶଳ ଅଭ୍ୟାସକୁ ସୁଦୃଢ଼ କରିବାରେ ପ୍ରୋତ୍ସାହନ ଦେବା ଏହି ଯୋଜନାର ଉଦ୍ଦେଶ୍ୟ। ଶିଳ୍ପୀ ଓ କାରିଗରମାନେ 2ଟି ପର୍ଯ୍ୟାୟରେ 5% ରିହାତି ସୁଧହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପାଇପାରିବେ। ଏହି ଯୋଜନାରେ ଦକ୍ଷତା ବିକାଶ, ଉପକରଣ ପାଇଁ ସହାୟତା, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରାଯିବ।
15,000 ଟଙ୍କାର ଯନ୍ତ୍ରାଂଶ ଯୋଗାଇ ଦିଆଯିବ। ଏଥିସହ ଯୋଜନାର ହିତାଧିକାରୀଙ୍କୁ ତାଲିମ ସମୟରେ ଦୈନିକ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦିଆଯିବ। କୌଳିକ ବୃତ୍ତି ଏବଂ ପାରମ୍ପରିକ ବୃତ୍ତିକୁ ଆଧାର କରିକି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆସନ୍ତା 17 ତାରିଖ ଦିନ ବିଶ୍ୱକର୍ମା ପୂଜା ଦିନ, ସେଦିନ ବି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସେହିଦିନ ବିଶ୍ୱକର୍ମା କୌଶଳ ସମ୍ମାନ ନିଧି ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି। ଏହି ଯୋଜନାର ଉଦ୍ଦେଶ୍ୟ ବିଶ୍ୱକର୍ମାମାନଙ୍କର ଉତ୍ଥାନ, ସେମାନଙ୍କୁ ବିକାଶର ମୁଖ୍ୟଧାରା ସହ ଯୋଡ଼ିବା ଏବଂ ଲାଭ ପ୍ରଦାନ କରି ଆତ୍ମନିର୍ଭର କରିବା। ସମାଜର ବିଭିନ୍ନ ବର୍ଗର କାରିଗରଙ୍କ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ କରାଯାଇଛି ବିଶ୍ୱକର୍ମା ଯୋଜନାର ପରିକଳ୍ପନା। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,